ଚାନ୍ଦବାଲିରେ ମା' ଜଗତଜନନୀ ମା' ଦକ୍ଷିଣେଶ୍ୱରୀ କାଳୀଙ୍କର ଆଜି ହେଉଛି ଜଗତଜନନୀ ବେଶ। ନିଶ୍ଚିତ ଭାବରେ ଏହି ବେଶକୁ ଦେଖିବା ପାଇଁ ପ୍ରତିବର୍ଷ ଲୋକଙ୍କର ଏହି ମାଙ୍କ ପୀଠରେ ଭିଡ଼ ହୋଇଥାଏ। ଆମେ ଚାନ୍ଦବାଲି ବ୍ଲକ କଥା କହିବାନି, ପାଖରେ କନିକା ଏବଂ ଯାଜପୁର ଜିଲ୍ଲାର କିଛି ଲୋକ ମଧ୍ୟ ଏଠିକି ଆସିଛନ୍ତି। ଯେହେତୁ ଏଥର କୋଭିଡ଼ କଟକଣା ରହିଛି, ନିଶ୍ଚିତ ଭାବରେ ଭକ୍ତଙ୍କର ଯେଉଁ ଆଶା ଥିଲା ମାଙ୍କର ରୂପ ଦର୍ଶନ କରିବେ, କିନ୍ତୁ ଫିକା ପଡ଼ିଥିଲେ ମଧ୍ୟ ମାଙ୍କ ଦର୍ଶନ କରିବା ପାଇଁ ଲୋକ ଆସିଛନ୍ତି। ଆମ ପାଖରେ ଭକ୍ତ ମଧ୍ୟ ଅଛନ୍ତି, ଏଠି ଯେଉଁ ମାଙ୍କର ଯେଉଁ ମୁଖ୍ୟ ପୂଜକ ପାଖରେ ଉପସ୍ଥିତ ଅଛନ୍ତି, ତାଙ୍କେ ଯେଉଁ ଦେଖି ଦର୍ଶନ କରିବା ପାଇଁ ମାଙ୍କର ରୂପକୁ ଯେଉଁ ଭକ୍ତମାନେ ଏଠିକି ଆସୁଛନ୍ତି। ଆମର ଯେଉଁ ମାଙ୍କର ଯେଉଁ ପରମ୍ପରା ରହିଛି ଏବଂ ମାଙ୍କର ଯେଉଁ ପୂଜା ରହିଛି, କ'ଣ ରହିଛି ବିଶେଷ ମହତ୍ତ୍ୱ ପଚାରିବା ସିଧାସଳଖ ପୁରୋହିତ ଅଛନ୍ତି, କ'ଣ କହିବେ ମାଙ୍କର ପୂଜା? ଜୟ ମା କାଳୀ, ସର୍ବମଙ୍ଗଲ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ସର୍ବନେତ୍ର ମୋଗ ଗୁରି ନାରାୟଣୀ ନମସ୍ତୁତେ। ଆମର ଏ ଦକ୍ଷିଣ କାଳୀ ଚାନ୍ଦବାଲିରେ ବହୁତ ପ୍ରସିଦ୍ଧ ଏବଂ ଏ ମାଙ୍କ ଦର୍ଶନ ପାଇଁ ପ୍ରତ୍ୟେକ ଆମର ଯେଉଁ ସପ୍ତଦିବସୀୟ ପୂଜାରେ ବହୁତ ଭକ୍ତମାନେ ଏଠାରେ ଆସନ୍ତି, ତାଙ୍କର ମନସ୍କାମନା ନେଇ କି ମାଙ୍କ ପାଖକୁ ଗଲେ ଆମର ପରିବାରର ସର୍ବ ଗ୍ରାମବାସୀଙ୍କର ସବୁ ମଙ୍ଗଳ ପାଇଁ। କିନ୍ତୁ ବର୍ତ୍ତମାନ ସେ ଭିଡ଼ ଆମର ନାହିଁ, ଆମର ଏଇ ଯେଉଁ ପ୍ରଶାସନଙ୍କର କଟକଣା କୋଭିଡ଼ ପାଇଁ ହେଉଛି, ସେହି ହିସାବରେ ଭକ୍ତମାନେ ଟିକେ କମିଯାଇଛନ୍ତି। ତଥାପି ଭକ୍ତମାନଙ୍କର ବହୁତ ଉତ୍ସାହ କି ମାଙ୍କ ଦର୍ଶନ କରିବେ ଏବଂ ଆସୁଛନ୍ତି। ଆମେ କୋଭିଡ଼ ନିୟମ ମାନି ଭକ୍ତମାନଙ୍କୁ ଏଠାକୁ ଭକ୍ତଙ୍କ ଦର୍ଶନ କରିବା ମାଙ୍କୁ ଦର୍ଶନ କରିବା ପାଇଁ ଛାଡ଼ୁଛୁ। ନିଶ୍ଚିତ ଭାବରେ ମାଙ୍କର ନୀତିକାନ୍ତି ଦେଖାଇବି, ବର୍ତ୍ତମାନ ମାଙ୍କ ପାଖରେ ଆରମ୍ଭ ହୋଇସାରିଛି, ଆଳତୀ ଆରମ୍ଭ କିଛି ସମୟ ବାକି ଅଛି। ନିଶ୍ଚିତ ଭାବରେ ଭକ୍ତଙ୍କର ମଧ୍ୟ ଭିଡ଼ ରହୁଛି, ମୁଁ ଅପୋଜିଟ୍ ସାଇଡ଼୍ରେ ଦେଖିବାକୁ ଚାହିଁବି। ଭକ୍ତମାନେ ନିଶ୍ଚିତ ଭାବରେ ଯେଉଁ ମାଙ୍କ ପୀଠରେ ମାଙ୍କୁ ଦର୍ଶନ କରିବା ପାଇଁ ଆସି ପହଞ୍ଚି ସାରିଛନ୍ତି, ଲୋକଙ୍କ ଭିତରେ ଆସ୍ପା ରହିଛି, ନିଶ୍ଚିତ ମାଙ୍କର ଦର୍ଶନ କରିବେ। ଆଜି ଯେଉଁ ମାଙ୍କର ଜଗତଜନନୀ ବେଶ ରହିଛି, ତାକୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଆଶା ଅଛି। ଏବଂ ପ୍ରତିବର୍ଷ ମଧ୍ୟ ଏହି ପୀଠକୁ ମାଙ୍କର ଯେଉଁ ପୂଜା ସମୟରେ ଲୋକମାନେ ଆସନ୍ତି, ଯେଉଁ ଭକ୍ତମାନେ ଆସନ୍ତି ମାଙ୍କୁ ଦର୍ଶନ କରିବେ। ଆମ ପାଖରେ ମନ୍ଦିରର ଯିଏ ଅଛନ୍ତି ସମ୍ପାଦକ, ତାଙ୍କ ପଚାରିବା କ'ଣ କେମିତି କଟକଣାର ପାଳନ କରାଯାଉଛି ଏବଂ କ'ଣ କେମିତି ନୀତିନିୟମ ମାନିଛନ୍ତି, ଏପରେ କ'ଣ କହିବେ ଆପଣ ଯେଉଁ ଏଥିରେ ପାଳନ କରାହେଉଛି? ଆମର ଜୟ ମା କାଳୀ, ଆମର ଇଏ ହେଉଛି 97 ବର୍ଷ ଆମର ପୂର୍ଣ୍ଣ କରାଗଲା। ଏଣୁ ଆମର କୋଭିଡ଼ କଟକଣା ଅନୁସାରେ ମାଆଙ୍କର ସମସ୍ତ ନୀତିନିୟମ ପୂଜାବିଧି ପାଳନ କରାହେଉଛି, କିନ୍ତୁ କୌଣସି ଯାନିଯାତ୍ରା କି ଆପଣଙ୍କର ମେଳା ଏସବୁ ଅନୁଷ୍ଠିତ ହେଉନି। ଯେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା ଆଉ ସାନିଟାଇଜ୍ କରିବା କଥା କରିକି ଆମେ ଦର୍ଶନ କରୁଅଛୁ। ନିଶ୍ଚିତ ଭାବରେ ଯାହା ସମ୍ପାଦକ ପ୍ରତିକ୍ରିୟା ରଖୁଥିଲେ, ମାଙ୍କର ଯେଉଁ ରହିଛି ବିଧି ରହିଛି ତାକୁ ପାଳନ କରାଯାଉଛି ଏବଂ କୋଭିଡ଼ କଟକଣା ଯାହା ସରକାରଙ୍କ ମଧ୍ୟ ନିୟମ ରହିଛି ତାକୁ ମଧ୍ୟ ମାନିକି ପାଳନ କରାଯାଉଛି।